ଧମୁନି ଡିପ୍ତେରିଆ ଆତଙ୍କ। କାଶୀପୁରରେ ଦୁଇ ଶିଶୁଙ୍କୁ ସଂକ୍ରମଣ ସନ୍ଦେହ। ଟିକାର ପ୍ରଭାବ ହ୍ରାସ ନା ଷ୍ଟ୍ରେନ୍ରେ ପରିବର୍ତ୍ତନ ପାଇଁ ହେଉଛି ସଂକ୍ରମଣ। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ହେବ ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ଡିପ୍ତେରିଆ ବ୍ୟାକ୍ଟେରିଆର ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ରାୟଗଡ଼ାର କାଶୀପୁରରେ ଡିପ୍ତେରିଆ ସଂକ୍ରମଣରେ ପାଞ୍ଚ ଜଣଙ୍କ ମୃତ୍ୟୁ ପରେ ଏବେ ଦୁଇ ଜଣ ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ହେଉଥିବା ସନ୍ଦେହ କରାଯାଉଛି। କୋଡ଼ିଗୁଣ୍ଡା ଗାଁର ଛଅ ବର୍ଷର ଓ ପାଞ୍ଚ ବର୍ଷର ଦୁଇ ଶିଶୁଙ୍କଠାରେ ଲକ୍ଷଣ ପରିଲକ୍ଷିତ ହୋଇଛି। ଏହି ଦୁଇ ଶିଶୁଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ସେମାନଙ୍କର ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଇଞ୍ଜେକ୍ସନ ଦିଆହେଉଛି, ତାପରେ ସିରପ୍ ଦିଆହେଉଛି, ଆଉ ବ୍ଲଡ୍ ନେଲେ ଟେଷ୍ଟ କରିବା ପାଇଁ। ଏବେ ଭଲ ଅଛି ନା ସାର୍? ଜାଣିନଥିଲେ, ବାବୁକୁ ବାହାରିଲାରୁ ଜଣାପଡ଼ୁଛି। ପିଲାକୁ ଟିକେ ଗାଲ ପଡ଼ିଥିଲା ତ ନାଇଁ ଠିକ ନାଇଁ, ରାୟଗଡ଼ା ନିଅନ୍ତୁ ବୋଲି କହିଲା। ରାୟଗଡ଼ା ନିଅନ୍ତୁ ବୋଲାରୁ ଆଣିଲୁ ଯେ ସିରପ୍ ଦେଉଛନ୍ତି, ଇଞ୍ଜେକ୍ସନ୍, ତାପରେ ବ୍ଲଡ୍ କାଢ଼ିକି ନେଉଛନ୍ତି। ସେମିତି ଅନ୍ୟପଟେ ଡିପ୍ତେରିଆ ସଂକ୍ରମଣ ପଛର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ଟିକାର ପ୍ରଭାବ ହ୍ରାସ ନା ଷ୍ଟ୍ରେନ୍ରେ ପରିବର୍ତ୍ତନ ପାଇଁ ହେଉଛି ସଂକ୍ରମଣ, ଏହା ଜାଣିବା ପାଇଁ ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହ ଡିପ୍ତେରିଆ ବ୍ୟାକ୍ଟେରିଆର ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ଆଣ୍ଟିବଡି ପରୀକ୍ଷା ପାଇଁ ରୋଗୀଙ୍କ ନମୁନା ପଠାଯାଇଥିବା ବେଳେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ କିମ୍ବା ଆଇସିଏମ୍ଆର୍କୁ ନମୁନା ପଠାଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି ଏବେ ରାଜ୍ୟରେ ଡିପ୍ତେରିଆ ସ୍ଥିତି ନିୟନ୍ତ୍ରଣରେ ଅଛି, ନୂଆ କେସ୍ ଆସିନି, ସେହି 21 ମାମଲା ରହିଛି। ରାୟଗଡ଼ା ହସ୍ପିଟାଲରେ କେହି ରୋଗୀ ନାହାନ୍ତି। ଭବାନୀପାଟଣାରେ ଯେଉଁ 5 ରୋଗୀ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 2 ଜଣ ଡିପ୍ତେରିଆ ରୋଗୀ, ବାକି ଥଣ୍ଡା ଜ୍ୱରରେ ପୀଡ଼ିତ। ସଂକ୍ରମିତ ଜିଲ୍ଲାର ଆଖପାଖ ଜିଲ୍ଲାରେ ମଧ୍ୟ ଥଣ୍ଡା ଜ୍ୱର ନେଇ ସର୍ଭେଲାନ୍ସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ବନ୍ଧୁଗାଁର ରୋଗୀ MKCG ମେଡିକାଲରେ ଭେଣ୍ଟିଲେଟରରେ ଅଛନ୍ତି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କାଲି ଆଉ ଆଜି ଭିତରେ କିଛି ନୂଆ କେସ୍ ଡିଟେକ୍ଟ ହେଇନି। କାଲି ଆମେ ଯେତିକି କହିଥିଲୁ ଯେ ସେତିକି ନମ୍ବର ସେତିକି ଅଛି। ବର୍ତ୍ତମାନ ରାୟଗଡ଼ା ହସ୍ପିଟାଲରେ କେହି ନାହାନ୍ତି, ସମସ୍ତେ ଡିସଚାର୍ଜ ହେଇ ଘରକୁ ଗଲେଣି। ଏ ଦୃଶ୍ୟ ହେଉଛି କାଶୀପୁରରେ ବୁଷ୍ଟର ଡୋଜ୍ ଟିକାକରଣର। ବିଲକୁଲ ଡିପ୍ତେରିଆ ଟିକା ନେଇନଥିବା ଶିଶୁଙ୍କୁ ଚିହ୍ନଟ କରାଯାଇ ଟିକା ଦିଆଯିବା ସହ ଅନ୍ୟ ବର୍ଗର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ସମ୍ପୂର୍ଣ୍ଣ କାଶୀପୁର ବ୍ଲକରେ ଜାରି ରହିବ ଏହି ବୁଷ୍ଟର ଡୋଜ୍ ଟିକାକରଣ। ସ୍ୱତନ୍ତ୍ର ଟିମ୍ ଜରିଆରେ ଟିକାକରଣ ତ୍ୱରାନ୍ୱିତ ପାଇଁ ଯୋଜନା କରାଯାଉଛି। ଯେମିତି ଏଇଟା ସ୍ପ୍ରେଡ୍ ଆଉ ନ କରିବ, ଆମେ ତାକୁ ପ୍ରିଭେଣ୍ଟ କରିବାକୁ ହେଲା ଫାଷ୍ଟ ଷ୍ଟେପ୍। ତାପରେ ଦ୍ୱିତୀୟରେ ରିକର୍ କେମିତି ନ ହେବ, ସେଥିପାଇଁ ଆମେ ଆମର ଯେଉଁଟା ରହିଛି କୋଲ୍ଡ ଚେନ୍ ମେଣ୍ଟେନ୍ ହେଉଛି ନା ନାହିଁ, ଆଉ ତା'ର ଭ୍ୟାକ୍ସିନ୍ର ପୋଟେନ୍ସି କେତେ ରହିଥିଲା ଏବଂ କେମିତି ଅଛି, ତା'ର ଆମର ଆଣ୍ଟିବଡି ଟାଇଟର ଆମେ ଷ୍ଟଡି କରିକିରି ଦେଖିବୁ। ଡିପ୍ତେରିଆ ସଂକ୍ରମଣରେ ରାୟଗଡ଼ା କାଶୀପୁରରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ ପଡ଼ୋଶୀ ଜିଲ୍ଲାରେ ବି କାୟ ବଢ଼ାଇଲାଣି ଡିପ୍ତେରିଆ। ରାୟଗଡ଼ାର ଆଖପାଖ ଜିଲ୍ଲା ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ସର୍ଭେଲାନ୍ସ ବଢ଼ାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, କାଶୀପୁରରୁ ଗଣେଶ ରାଉତ, ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।